मेगा ऑडिशन रो प्रथम कंटेस्टेंट को हरिओम सरणंग गोटे जोरदार करताल दे मंच को स्वागत कर सर प्रणाम मैम प्रणाम सर हरिओम सरणम थैंक यू सर जय जगन्नाथ सर केमिति अछ हरिओम बहुत भलो अछि सर आज पूरा बढ़िया से गाइबो त आज्ञा सर पूरा जम्मे के एकदम तुम कंठ रु भक्ति कंठ रो प्रथम रस से कोन मीठा रस आज्ञा सर सबटु मीठा भक्ति कंठ रो मीठा आमे सेटा तुमटु आज आशा करछु को गीत गाइबो आज हरिओम कन्हैरे कन्है जोटा रूपमर अठोर सर गाइथिले आज्ञा सर वाह मो फेवरेट गीत बहुत बढ़िया हरिओम को स्केल तमरा जी मेजर ना शंख बजेबी बजेबो तमे बजेबो केमती आज्ञा पार्टी रे मु हेली शंख नै कि आछ बदे अरे ए कोला गुटे केमती अछि भगवान रे जो सुनिया टिके शंख संस्कृति परंपरा प्रतीक और तुम तो आरंभ रु पूरा शुभ शंख बजे दिल तेणु सब आज शुभ हम थैंक यू शुभारंभ शंख रु गीत शुणा जसोदा बसी बाटने आलोरित धन को अबुझत मन को दिए मन सुंदर भाव भक्तिर आसर पूरा जमे दल हरिओम सतरे जोटी आरंभ एत सुंदर है मो पाखे आ शब्द ना कि भाषा ना तेज हरिओम कौन इच्छा हो जजेस मान का कमेंट अच्छा ओके तेज मोर भी इच्छा अच्छी जेहेतु आम भक्ति कंठर ये हूँ प्रथम प्रतिजोगी तेज आरंभ करवा कंठशिल्पी प्रशांत सर आप हरिओम आज्ञा सर तुम गीत शुणा भाई एमती लगुला तमें खाली कन्हई गाऊ था आम सब एम आखि बंद कर झुलू था थैंक यू सर बुझल कि
ଏତେ ଭାବପୂର୍ଣ୍ଣ ଥିଲା ତମର ସେ ଲାଇନିଂ। ଆଉ ଯେଉଁ ବାଛିଛ ବି ଗୀତଟି ଦୁଇଟା ରସ ସେ ଗୀତରେ ଅଛି, ବାତ୍ସଲ୍ୟ ରସ ଅଛି, ଯଶୋଦାଙ୍କର ଅଛି, ବିରହର ଦୁଃଖ ରହୁଛି। ତେଣୁ ଆଉ ତା ଭିତରେ ତମେ ଏ ଦୁଇଟା ନ ଜାଣିକିରି, ବିରହ କ'ଣ ଜାଣିନ କିନ୍ତୁ ମାଆଙ୍କର ବାତ୍ସଲ୍ୟଟା ଯେଉଁଟା ଜାଣିଛ ସେଇଟା ମାନେ ଅନ୍ତର୍ନିହିତ ଭାବରେ ଗଳାରୁ ବାହାରୁଛି, ମାନେ ମିଠାଟା ପ୍ରଭୁ ତମ ଗଳାରେ ଦେଇଛନ୍ତି। ସେଇ ଦରଦର ମାନେ ଯେଉଁ ବାହାରୁଥିଲା ଦରଟା ସେଇଟା ଏକଦମ ଭାବପୂର୍ଣ୍ଣ ଥିଲା। ତେଣୁ ଭାବ ଅଗଣାକୁ ଆହୁରି ଭାବମୟ କରିଥିଲ ତମେ, ଆଉ ଆମେ ଆଶା କରୁଛୁ ତ ତମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ ରହିଛି, ମୋ ତରଫରୁ ଭାବୁଛି ଏମିତି କଣ୍ଠଶିଳ୍ପୀ ମାନେ ଆଗକୁ ବଢ଼ିବା ଉଚିତ। ବହୁତ ସୁନ୍ଦର। ତେବେ ମାନ୍ୟପା ଆପଣ କ'ଣ କହିବେ? ହରି ଓମ୍, ପୁରା ବ୍ୟସ୍ତ, କିଛି ଆଉ ଶୁଣିବାର ନାହିଁ, ଆମେ ସାଙ୍ଗେ ସାଙ୍ଗେ ଜଜେସ୍ ମାନଙ୍କର କମେଣ୍ଟ ଦରକାର ନାହିଁ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ମାନେ ସତ କହିବାକୁ ଗଲେ ଭାଇନା ବହୁତ ବଢ଼ିଆ କଥାଟି କହିଲେ। ସେ ବିରହ ରସ କ'ଣ ବୁଝିନି, ବାତ୍ସଲ୍ୟ ମମତା କ'ଣ ବୁଝିନି, କିନ୍ତୁ ତାଙ୍କର ଗଳା ସେଇଟା ବୁଝିଛି। ସେ ଗଳାରେ ସେ ଯେତିକି ଯେଉଁ ଜାଗାରେ ଯେତିକି ବିରହ ଦରକାର, ଯେତିକି ବାତ୍ସଲ୍ୟ ଦରକାର, ସେ ଜିନିଷଟା ଆମେ ଭରପୁର ମାତ୍ରାରେ ତାଙ୍କ ଭଏସ୍ରେ ପାଇଲୁ। ଥ୍ୟାଙ୍କ ୟୁ ମ୍ୟାମ୍, ବହୁତ ଗଡ଼୍ ବ୍ଲେସ୍ ୟୁ ବେଟା। ଏଇଟା ନିଶ୍ଚିତ ଭାବରେ ଆଗକୁ ଯେମିତି ସବୁବେଳେ ଜାରି ରଖିବ, ଆଗକୁ ବହୁତ କାମରେ ଆସିବ। ତମେ ବହୁତ ହରି ଓମ୍ ଶରଣମ୍ ନାଁଟା ବହୁତ ଆଗକୁ ଯିବ। ବହୁତ ବଢ଼ିଆ, ଫାଇନାଲି ଏବେ ଯିବା ବିଷ୍ଣୁ ଭାଇ, ଶଙ୍ଖରୁ ଶୁଭାରମ୍ଭ ଏତେ ସୁନ୍ଦର, ଆଗକୁ କ'ଣ କ'ଣ ହବ? ଥ୍ୟାଙ୍କ ୟୁ ସାର୍। ନିହାତି ବହୁତ ଭଲ ହବ ନାଇଁ? ମତେ କିନ୍ତୁ ସେଇ ପାଠଟା ଭାଇ କର ଦେଲେ, ତାର ରାଗରୁ ସାକୁ ଏଇ ପାଠ ଟିକେ କଲ, ତାର ରାଗରୁ ସାକୁ ମାନେ ଜମିଗଲା, ଖୁବ ଜମିଲା, ଖାଲି ଜମିଲାନି ଖୁବ ଜମିଲା, ମାନେ ଏଇ ପାର୍ଟରେ ମୋ ହୃଦୟ କିଣିଲ ତମେ। ଥ୍ୟାଙ୍କ ୟୁ ସାର୍। ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଗାଇଲ, ମାନେ ତମ ଏଜ୍ରେ ଏଇ କହ୍ନେଇ ଗୀତ ଓଡ଼ିଶାରେ ସବୁ ଜାଗାରେ ବୁଲି ବୁଲି ଆମେ ସବୁ ମଞ୍ଚ ଯେତେବେଳେ କରୁଥିଲୁ, ମାନ୍ୟପା ପ୍ରମାଣ, ଏ ପିଲାବେଳୁ ଏ ଗୀତ ମୁଁ ଗାଉଛି। ମାନେ ମୋର ମନେ ଅଛି ଭାଇନା, ବିଷ୍ଣୁ ଯେତେବେଳେ ଖାଲି ଭଜନ ପ୍ରୋଗ୍ରାମ କରୁଥିଲେ, ଖାଲି ଭଜନ ଗାଉଥିଲେ, ହଁ ଖାଲି ଭଜନ ପ୍ରୋଗ୍ରାମ, ଆମେ ଗୋଟେ ମଞ୍ଚରେ, ଆପଣ ବି ଥିଲେ ମୋ ସହିତ, ବାଲେଶ୍ୱର ରେମୁଣାରେ ତାରିଣୀ ମନ୍ଦିର ଛକରେ ପ୍ରୋଗ୍ରାମ ହେଉଥାଏ, ଆମେ ଆପଣଙ୍କର ମୋର ଥିଲୁ, ବିଷ୍ଣୁ ତଳେ ବସିଥିଲେ, ମୋତେ ସେଠି ସେମାନେ କହିଲେ ଯେ ଇଏ ବି ଆମ ବାଲେଶ୍ୱର ପିଲା ବହୁତ ବଢ଼ିଆ ଗାଉଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି ଶୁଣିବା, ବିଷ୍ଣୁ ଏଇ ଗୀତ ହିଁ ଗାଇଥିଲେ, ଏତେ ସୁନ୍ଦର ଗାଇଥିଲେ, ଏତେ ସୁନ୍ଦର ଗାଇଥିଲେ, ଆଜି ପର୍ଯ୍ୟନ୍ତ ମୁଁ ସେଇଠି କହିଥିଲି ଯେ ବିଷ୍ଣୁ ତମର ଜାଗା ଏଇଠି ନୁହଁ, ତମେ ନିଶ୍ଚିତ ଭାବରେ ଗୋଟେ ପ୍ରଫେସନାଲ ସିଙ୍ଗର ହବ, ତମେ ଏଇଠି କାହିଁକି ଅଛ, ଆସ କଟକ ଆସ, କହିଥିଲି, ଆଜି ମୋର ମନେ ପଡ଼ିଯାଉଛି। ସେଇଥିପାଇଁ ବିଷ୍ଣୁ ଆଜି ଆମ ସହିତ ଅଛନ୍ତି, ଆମ ପାଖରେ ଅଛନ୍ତି, ମାନେ ହରିଓମ୍ ଶରଣମ୍ ଗୋଟେ ଏଇ ନାଁଟା ବି ଯେମିତି ଆଜି ବିଷ୍ଣୁ ମନ କବିକୁ ସବୁ ସାରା ଓଡ଼ିଶା ନୁହେଁ ଭାରତ ବର୍ଷ ସମସ୍ତେ ଜଣେ ସିଙ୍ଗର ହିସାବରେ ଜାଣୁଛନ୍ତି, ହରିଓମ୍ ଶରଣମ୍କୁ ସେମିତି ସମସ୍ତେ ଆଗାମୀ ଦିନର ଭବିଷ୍ୟତ ପିଲାଦିନର ସ୍ମୃତିକୁ ଫେରି ଯାଇଛନ୍ତି ଆଜି, ମାନେ ୟାଙ୍କୁ ଦେଖିଲା ପରେ ଜଣା ପଡ଼ିଗଲା ଯେ ଇଏ ବି ବିଷ୍ଣୁ ମୋହନ କବି ଥିଲେ ଆଉ ଆଜି ତ ଅଛନ୍ତି ଆଉ। ବହୁତ ବଢିଆ, ଥ୍ୟାଙ୍କ ୟୁ। ତେବେ ଆମେ ଆଉ ଥରେ ସମସ୍ତେ ଟିକେ ହରିଓମ୍ ଶରଣମ୍ କରିଦେବା। ହରିଓମ୍ ଶରଣମ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ହରିଓମ୍, ଏତେ ବଢିଆ ବଢିଆ କମେଣ୍ଟସ୍ ତମେ ପାଇସାରିଲଣି, ତମକୁ କ'ଣ ଲାଗୁଛି? ବହୁତ ଖୁସି ଲାଗୁଛି, ବହୁତ ଖୁସି। ଖୁସିରେ ଖୁସିରେ ଘରକୁ ଯିବା, ଖାଲି ଖୁସି ଲାଗୁଛି ହରିଓମ୍, ଏ ଖୁସିରେ ଖୁସିରେ ଘରକୁ ପଳେଇବ। ଓକେ ବାଏ। ଘରକୁ ଯିବା ନା ସେଇଠିକି ଯିବା? ସେଇଠିକି ଯିବା। ନାଇଁ ହସି ଗାଇକି ଏମିତି ଖୁସି ଭାଇ ନା, ଆଉ ଆଜି ଠିକ ଅଛି, ଆଜି ପୁରୀ ଭୋଗ ଖିଆ ହେଇଛି, ଆଚ୍ଛା ଠିକ ଅଛି। ଆମେ କ'ଣ ଜଗନ୍ନାଥଙ୍କ ପରମିଶନ ମିଳିଛି ତାଙ୍କୁ, ମହାପ୍ରଭୁଙ୍କ ମାନେ ଆମେ ଅଟକେଇ ପାରିବୁନି, ଆମେ ଅଟକେଇ ପାରିବୁନି, ଜଲ୍ଦି ଜଲ୍ଦି ଦୌଡ଼ିକି ଆସ ଭାଇନାଙ୍କ ପାଖକୁ। କଂଗ୍ରାଚୁଲେସନ୍, ତମେ ଆଗକୁ ବଢ଼ୁଛ ମାନେ ଟିକେଟ୍ ଟୁ ଷ୍ଟୁଡିଓ ରାଉଣ୍ଡ ପାଇସାରିଛ, ଆଉ ଟିକେ ହାର୍ଡୱାର୍କ କରିବ। ଆଣ୍ଡ ସବୁଠୁ ବଡ଼ କଥା ଜଜେସ୍, କି ଆମର ଏଇ ଯେଉଁ ଯାତ୍ରାଟା ଆରମ୍ଭ ଆଜିଠୁ ହେଇଛି, ବହୁତ ସୁନ୍ଦର ଜାଗାରୁ ହେଇଛି, ପୁରୀରୁ ଆରମ୍ଭ ହେଇଛି, ପୁରୀରୁ ଆରମ୍ଭ ହେଇଛି, ତାପରେ ଶୁଭ ଶଙ୍ଖ ବାଜିଛି, ତାପରେ ତ ଜୟଯାତ୍ରା ଆରମ୍ଭ ହେଲା ଆଉ କ'ଣ। ତେବେ ଆଉ ବେଶୀ ଲେଟ୍ କରିବାନି, ଏଇ ଜୟଯାତ୍ରାରେ ଆମର ଯେଉଁ ଅନ୍ୟାନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି ସେମାନଙ୍କୁ ଡାକିବା ପୂର୍ବରୁ ତମକୁ ଆଉ ଥରେ କଂଗ୍ରାଚୁଲେସନ୍, ଆଣ୍ଡ ଯାଅ ହାର୍ଡୱାର୍କ କର। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ୍ ନମ୍ବର 600।
Tata Play channel number 1757 और Sun Direct channel number 657 को आज ही विजिट करों तो। सिद्धार्थ टीवी देखिबा पाई आपन को DTH ऑपरेटर को एबे ही कॉल करों तो।